ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ରଚନା ଚ୍ୟାନେଲକୁ। ଆଜିର ପତ୍ର, କରୋନାର ପ୍ରତିକାର ପାଇଁ ତୁମ ସାନ ଭାଇ ନିକଟକୁ ଏକ ଉପଦେଶପୂର୍ଣ୍ଣ ପତ୍ର ଲେଖ। ଏବେ ଜାଣିବା ପତ୍ର ସମ୍ପର୍କରେ। ଠିକଣା କଣାସ, ପୁରୀ, ତାରିଖ 12/11/2020। ସ୍ନେହର ସମୀର, ମୋର ସ୍ନେହ ନେବୁ। ମୁଁ, ନନା ଏବଂ ବୋଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଠାରେ ଭଲରେ ଅଛୁ। ଆଶା କରୁଛି ତୁ ବି ସେଠାରେ ଭଲରେ ଥିବୁ। ତୁ ତ ଜାଣୁ, ବିଶ୍ୱ ମହାମାରୀ କରୋନାର ଆତଙ୍କ ସମଗ୍ର ମାନବ ସମାଜକୁ କେତେ ହନ୍ତସନ୍ତ କରିଛି। ତାଲା ବନ୍ଦ ଖୋଲିଛି ସତ, ହେଲେ କରୋନାର କାୟା ଏଯାଏଁ ଯାଇନି। ଶୀତ ଦିନର ପ୍ରାରମ୍ଭ ହେବାକୁ ଯାଉଛି। ସଂକ୍ରମଣର ମାତ୍ରା ହୁ ହୁ ହୋଇ ବିସ୍ତାରିତ ହେବାର ସମ୍ଭାବନା ମଧ୍ୟ ରହିଛି। ଏପର୍ଯ୍ୟନ୍ତ ଟିକାର ବ୍ୟବସ୍ଥାକରଣ ମଧ୍ୟ ହୋଇନାହିଁ। ହେଲେ ସେଥିପାଇଁ ଡରିବାର ନାହିଁ। ମହାମାରୀର ସଫଳ ପ୍ରତିରୋଧ ପାଇଁ ନିଜେ ଆମେ ଯଦି ବ୍ୟକ୍ତିଗତ ସ୍ତରରେ ସଚେତନ ଏବଂ ସୁରକ୍ଷିତ ରହିବା ପାଇଁ ପ୍ରଚେଷ୍ଟା ଜାରି ରଖିବା, ନିଜ ସହ ଆମ ଚତୁଃପାର୍ଶ୍ୱକୁ ରୋଗମୁକ୍ତ ରଖିପାରିବା। ଏବେ ସବୁ ଦୋକାନ ବଜାର ଖୋଲିଲାଣି, ଜନସମାଗମ ବି ବଢ଼ିଛି। ତେଣୁ ବାହାରକୁ ଗଲାବେଳେ ମାସ୍କ ପିନ୍ଧି ଯିବା ସହ ସାନିଟାଇଜରର ବ୍ୟବହାର କରିବୁ ଏବଂ ଅତି କମ୍ରେ 2 ମିଟର ସାମାଜିକ ଦୂରୀକରଣ ରକ୍ଷା କରିବୁ। ଜନଗହଳି ବର୍ଜନ କରି ଘରେ ରହିବା, ଅନ୍ୟମାନଙ୍କ ସହ କମ୍ ମିଳାମିଶା ସଂକ୍ରମଣର ଆଶଙ୍କାକୁ ଯଥେଷ୍ଟ ପରିମାଣରେ ହ୍ରାସ କରିଥାଏ। ଭୂତାଣୁର ଶୃଙ୍ଖଳା ଭଙ୍ଗ ନିମନ୍ତେ ବାହାରୁ ଆସି ତୁରନ୍ତ ହ୍ୟାଣ୍ଡୱାଶରେ ହାତ ଭଲ ଭାବେ ଧୋଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାହାର କିଣା ଜିନିଷ ନ ଖାଇ ପ୍ରୋଟିନ୍ଯୁକ୍ତ ଘର ନିର୍ମିତ ଖାଦ୍ୟ ଖାଇବା ଉଚିତ। ସବୁଜ ପନିପରିବା ବଜାରରୁ ଆଣିଲା ପରେ ଭଲ ଭାବେ ଧୋଇବା ଉଚିତ। ନିୟମିତ ବ୍ୟାୟାମ, ଯୋଗ ଇତ୍ୟାଦି କରିବା ସ୍ୱାସ୍ଥ୍ୟ ନିମନ୍ତେ ଉପଯୋଗୀ। ଏବେ ପ୍ରତିଯୋଗିତାମୂଳକ ପରୀକ୍ଷା ମଧ୍ୟ ସତର୍କତାର ସହ ଅନୁଷ୍ଠିତ ହେଉଛି। ତୁ ମଧ୍ୟ ଆରୋଗ୍ୟ ସେତୁ ଆପ୍ ସହ ସବୁ ନିର୍ଦ୍ଦେଶାବଳୀ ଅବଲମ୍ବନ କରି ପରୀକ୍ଷା ଦେବାକୁ ଯିବୁ। ଏବେ ତ ଘରେ ବସି ଅନଲାଇନରେ ପ୍ରିୟ ଶିକ୍ଷକଙ୍କ ଠାରୁ ପାଠ ପଢ଼ି ହେଉଛି। ତୁ ମଧ୍ୟ ନିୟମିତ ସେଟ୍ ଦେବା ସହ ନିଜ ପ୍ରସ୍ତୁତି ପ୍ରଣାଳୀ ନିଷ୍ଠାର ସହ ଜାରି ରଖିବୁ। କୌଣସି ଜିନିଷ କିଣିଲା ବେଳେ ପେମେଣ୍ଟ ଆପ୍ର ପ୍ରୟୋଗ କରିବା ଉଚିତ। ତା ଦ୍ୱାରା ମଧ୍ୟ ଆମେ ସଂକ୍ରମଣରୁ ଦୂରେଇ ପାରିବା। ମୁଁ ଜାଣେ, ମୁଁ ବହୁତ ଉପଦେଶ ଦେଇଦେଲି, ଆଉ ବେଶୀ କିଛି କହୁନାହିଁ। ମୋ ସୁନା ଭାଇ ଏସବୁ ନିଶ୍ଚୟ ମାନିବ ଆଉ ନିଜ କର୍ତ୍ତବ୍ୟ ସୁଚାରୁ ରୂପେ କରିବ। ଇତି, ତୋର ନାନୀ। ଠିକଣା ପ୍ରେରକ ଦୀପ୍ତି ମହାପାତ୍ର, କଣାସ, ପୁରୀ, ପିନ୍ 752017। ପ୍ରାପ୍ତେଷୁ ସମୀର କୁମାର ମହାପାତ୍ର, ନୟାପଲ୍ଲୀ, ଭୁବନେଶ୍ୱର, ପିନ୍ 751007। ଯଦି ଆପଣମାନଙ୍କୁ ଏହି ପତ୍ର ଲିଖନଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଏହି ପତ୍ରଟିର PDF ଚାହୁଁଥିଲେ ଡେସ୍କ୍ରିପସନରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଧନ୍ୟବାଦ।